ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଧର୍ମଭ୍ରଷ୍ଟ ଅତି କଷ୍ଟ। ଧର୍ମଭ୍ରଷ୍ଟ ଅତି କଷ୍ଟ, ଯେଉଁମାନେ ଧାର୍ମିକ ଜୀବନ କାଟୁଥାନ୍ତି, ପ୍ରଭୁରେ ବଢ଼ୁଥାନ୍ତି, ସେମାନେ ଯଦି ଲକ୍ଷ୍ୟଚ୍ୟୁତ ହୋଇଯାଆନ୍ତି, ଧର୍ମଭ୍ରଷ୍ଟ ହୋଇଯାଆନ୍ତି, ଅତି କଷ୍ଟ। ଜଣେ ପାପୀ ପୁଣି ଫେରି ଆସିପାରେ, କିନ୍ତୁ ଯେଉଁମାନେ ସତ୍ୟ ମାର୍ଗରେ ଚାଲୁଥାନ୍ତି, ପ୍ରଭୁଙ୍କର ପଛରେ ଚାଲୁଥାନ୍ତି, ଆଉ ସେମାନେ ଯଦି ପତିତ ହୋଇଯାଆନ୍ତି, ପୁନର୍ବାର ସେମାନଙ୍କୁ ଠିକ ରାସ୍ତାରେ ଆଣିବା ବହୁତ କଷ୍ଟକର। ଆମେ ପଢ଼ିବା ଏବେ ପୁସ୍ତକ ତାର 6 ପର୍ବ, ତାର 4 ପଦରୁ 6 ପଦ ପର୍ଯ୍ୟନ୍ତ, ଏଭ୍ରି 6:4-6 ଲେଖାଯାଉଛି। କାରଣ ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଅଛନ୍ତି, ଅନ୍ଧକାରରେ ଥିଲେ, ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଅଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦ ପାଇଅଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କ ସହଭାଗୀ ହୋଇଅଛନ୍ତି, ଈଶ୍ୱରଙ୍କର ଉତ୍ତମ ବାକ୍ୟ ଓ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରକୁ ପୁଣି କୃଷାରୋପଣ କରି ପ୍ରକାଶ୍ୟରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି। ଏଠି କେତେ ସ୍ପଷ୍ଟ ଭାବରେ ଲେଖାଯାଉଛି କ'ଣ, ଯେ ଜଣେ ଲୋକ ମନ ପରିବର୍ତ୍ତନ କରି ବିଶ୍ୱାସ କରି ଆସିଲେ, ସେ ଏବେ ସିଧତା ଆଡ଼କୁ ଯିବା କଥା, କିନ୍ତୁ ସେ କ'ଣ ହେଉଛନ୍ତି, ସେ ପଥଭ୍ରଷ୍ଟ ହେଉଛନ୍ତି। ଲେଖାଯାଉଛି, କାରଣ ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଅଛନ୍ତି, ତେଣୁ ଆପଣ ଦେଖିବେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆଗକୁ ବଢ଼ିବା ଲୋକ ଅପେକ୍ଷା ପଛକୁ ବଢ଼ିବା ଲୋକ ବହୁତ ଅଛନ୍ତି। ବଢ଼ିବାଟା ବହୁତ କମ୍ ଦେଖାଯାଉଛି, ପଢ଼ିବାଟା ବହୁତ ଦେଖାଯାଉଛି, କାହିଁକି ଯେ ଲକ୍ଷ୍ୟଚ୍ୟୁତ ହେଲା ପରେ, ଧର୍ମଭ୍ରଷ୍ଟ ହେଲା ପରେ ପାପ ଆଉ ପାପ ପରି ଲାଗେ ନାହିଁ, ସେମାନେ ସବୁ କରିଚାଲନ୍ତି, ଆଉ ଉଠିବା ବହୁତ କଷ୍ଟକର ହୁଏ। ତେଣୁ ଆପଣ ଦେଖିବେ ମଣ୍ଡଳୀ ମଧ୍ୟରେ ଅନେକ ବ୍ୟାକ୍ସିଲିଡେଣ୍ଟ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିବେ, ସେମାନଙ୍କର ଅବସ୍ଥା ସେ ପ୍ରକାର, କାହିଁକି ସେମାନେ ଥରେ ଆଲୋକ ପ୍ରାପ୍ତ ହୋଇଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କ ସହଭାଗୀ ବି ହେଇଛନ୍ତି, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଭାବି ଯୁଗର ଶକ୍ତିକୁ ଆସ୍ୱାଦନ ବି କରିଛନ୍ତି, କିନ୍ତୁ ଯଦି ସେମାନେ ଧର୍ମଭ୍ରଷ୍ଟ ହୁଅନ୍ତି, ପୁଣି ପତିତ ହୁଅନ୍ତି, ସେମାନଙ୍କୁ ମନ ପରିବର୍ତ୍ତନ କରାଇବା ବହୁତ କଷ୍ଟ। ଅନେକ ଏଭଳି ଭାବରେ ବସବାସ କରିବା ଆପଣ ଦେଖିବେ ବହୁତ କଷ୍ଟ ହୁଏ, ସେମାନେ କ'ଣ କରନ୍ତି, ତାପରେ ପ୍ରକାଶ୍ୟରେ ଆଉ ପାପ କରି ବୁଲନ୍ତି, ସେମାନେ ଫେରିବା ପାଇଁ ଇଚ୍ଛା କରନ୍ତି ନାହିଁ, ଆଉ ସେମାନେ ପ୍ରକାଶ୍ୟରେ ଈଶ୍ୱରଙ୍କୁ ନିନ୍ଦାର ପାତ୍ର କରନ୍ତି। ଏଇଟା ବହୁତ ବଡ଼ ସମସ୍ୟା, ଧର୍ମଭ୍ରଷ୍ଟ ଅତି କଷ୍ଟ। ଆଉ ଯେଉଁମାନଙ୍କ ଦ୍ୱାରା ଏମାନେ ଲକ୍ଷ୍ୟଚ୍ୟୁତ ହୁଅନ୍ତି, ଧର୍ମଭ୍ରଷ୍ଟ ହୁଅନ୍ତି, ସେମାନେ କେତେ ସନ୍ତାପର ପାତ୍ର, ଏମାନେ ବଢ଼ିବା ସମୟରେ ଅନେକ ସେମାନଙ୍କ ପାଇଁ ବାଧାର କାରଣ ହୁଅନ୍ତି। କାରଣ ନୂଆରେ ଜଣେ ପ୍ରଭୁଙ୍କ କତିକି ଆସନ୍ତି, ସେମାନେ କାହାରି ନା କାହାରିକୁ ଦୃଷ୍ଟାନ୍ତ ସ୍ୱରୂପ ନିଅନ୍ତି, ପ୍ରଭୁରେ ବଢ଼ିଲା ପରେ ହିଁ ସେମାନେ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିଯିବେ, କିନ୍ତୁ ତାର ପୂର୍ବରୁ ଯେତେବେଳେ ନୂଆରେ ଆସିବେ, ସେମାନେ କୌଣସି ନା କୌଣସି ବ୍ୟକ୍ତିକୁ ଆଦର୍ଶ ଭାବରେ ନେବେ, ଆଉ ସେଇ ଲୋକ ଦ୍ୱାରା ହିଁ ସେମାନେ ଆଘାତ ପ୍ରାପ୍ତ ହୁଅନ୍ତି, ସେଇ ବ୍ୟକ୍ତି ହିଁ ସେମାନଙ୍କର ପତନର କାରଣ ହୁଏ। ଲୋକମାନେ ଦେଖନ୍ତି ଏତେ ପୁରୁଣା ଲୋକ, ଏତେ ବିଶ୍ୱସ୍ତ ଲୋକ, ଏତେ ଧାର୍ମିକ ବୋଲି କହିବା ଲୋକ, ଇଏ ବି ପରଭାଷା କହୁଥିଲେ, ଇଏ ବି ଭାବବାଣୀ କହୁଥିଲେ, ନାନା ଶକ୍ତିର କାର୍ଯ୍ୟ କରୁଥିଲେ, ଇଏ ପତିତ ହେଇଗଲେ ମାନେ ଆମେ କ'ଣ, ଅସ୍ୱୀକାର କରି ପଳାନ୍ତି, ସାର୍ ଭାଙ୍ଗି ପଡ଼ନ୍ତି। ତେଣୁ ପୁରୁଣା ପୁରୁଖା ଲୋକ ବୋଲି ଯେଉଁମାନେ କହୁଛନ୍ତି, ଆପଣ ସାବଧାନ ହେବା ଦରକାର, ସତର୍କ ହେବା ଦରକାର, ଆପଣ ଗତିବିଧିକୁ ସାବଧାନ ସହିତ ଲକ୍ଷ୍ୟ କରିକି ଯିବା ଦରକାର, କାଳେ ମୋ ଦ୍ୱାରା ଅନ୍ୟ କେହି ଝୁଣ୍ଟି ଯିବ କି, ମୋ ଦ୍ୱାରା କେହି ପଶ୍ଚାତପଦ ହେଇଯିବ କି, ମୋର ଜୀବନ ଦେଖି କେହି ଲଜ୍ଜିତ ହେବ କି। କାରଣ ଏ ପ୍ରକାର ଲୋକମାନେ ବିଭିନ୍ନ କାରଣରୁ ପଶ୍ଚାତପଦ ହୁଅନ୍ତି, ଆଉ ପଶ୍ଚାତପଦ ହେଲା ପରେ ତାଙ୍କୁ ପୁଣି ଫେରାଇ ଆଣିବା କଷ୍ଟ, ବହୁତ କଷ୍ଟ। ପ୍ରଭୁ ଆଜି ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି,
ଆଜି ମଣ୍ଡଳୀ ଗୁଡ଼ିକରେ ଏ ସମସ୍ୟା ଅତିମାତ୍ରାରେ ବୃଦ୍ଧି ପାଉଛି। ଲୋକମାନେ ବିଭିନ୍ନ ପାପରେ ଲିପ୍ତ ଅଛନ୍ତି, ଜଣେ ଦିନେ ଭଲ ଜୀବନ କାଟୁଥିଲେ, ସାଧୁ ଜୀବନ କାଟୁଥିଲେ, ପ୍ରଭୁରେ ରହିଥିଲେ, ପ୍ରଭୁଙ୍କର ସହଭାଗିତାରେ ବଢ଼ୁଥିଲେ, କିନ୍ତୁ କ'ଣ ହେଲା ଯେ ସେମାନେ ଆଜି ପତିତ ହୋଇଛନ୍ତି, ପଥଭ୍ରଷ୍ଟ ହୋଇଛନ୍ତି ଏବଂ ପ୍ରକାଶ୍ୟରେ ପାପ କରି ବୁଲୁଛନ୍ତି, ଈଶ୍ୱର ନିନ୍ଦା କରୁଛନ୍ତି, କ'ଣ ପାଇଁ? କ'ଣ ପାଇଁ? କୌଣସି ନା କୌଣସି ସ୍ଥାନରେ ଆମର ତ୍ରୁଟି ରହିଛି, ଆମର ଶିକ୍ଷାରେ ବା ଆମର ଜୀବନରେ, ଆମର ଆଚରଣ ଏବଂ ଉଚ୍ଚାରଣ ଦ୍ୱାରା ହୁଏତ କୌଣସି ସ୍ଥାନରେ ସେ ଆଘାତ ପ୍ରାପ୍ତ ହେଇଛି, ସେ ଭାଇ କିମ୍ବା ଭଉଣୀ, ସେ ବ୍ୟକ୍ତି ଜଣ। କାରଣ ଧର୍ମଭ୍ରଷ୍ଟ ଅତି କଷ୍ଟ, ବହୁତ କଷ୍ଟ। ପ୍ରିୟ ଭାଇ ଭଉଣୀ ମାନେ ଯେଉଁମାନେ ସେ ଅନୁଭୂତି ଦେଇଯାଇଥିବେ ସେମାନେ ହିଁ ଜାଣିଥିବେ, ବହୁତ କଷ୍ଟରେ ଲୋକମାନେ ପ୍ରଭୁରେ ଫେରି ଆସନ୍ତି। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଜରିଆରେ ସଚେତନ କରାଉଛନ୍ତି, ଏପରି ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର, ଏପରି ଲୋକମାନଙ୍କୁ ପୁଣି ଥରେ ପୁନଃସ୍ଥାପନ କରିବା ପାଇଁ ଆମମାନେ ଚେଷ୍ଟା କରିବା ଦରକାର, ଯେପରି ସେମାନେ ପୁଣି ଥରେ ପ୍ରଭୁରେ ଆସିପାରିବେ। ଏଇଥିପାଇଁ ଆମମାନଙ୍କୁ ପ୍ରାର୍ଥନାର ସହିତ ସେମାନଙ୍କୁ ପ୍ରଭୁରେ ଆଣିବା ପାଇଁ ଆମମାନଙ୍କୁ ଚେଷ୍ଟା କରିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଦେଖିବେ ଲେଖାଯାଉଛି ଯାକୋବତର 5:19-20, ହେ ମୋର ଭାଇମାନେ, ତୁମମାନଙ୍କ ମଧ୍ୟରେ ଯଦି କେହି ସତ୍ୟ ପଥରୁ ଭ୍ରାନ୍ତ ହୁଏ, ପୁଣି କେହି ତାହାକୁ ଫେରେଇ ଆଣେ, ତେବେ ସେ ପାପୀକୁ ଭ୍ରାନ୍ତ ପଥରୁ ଫେରେଇ ଆଣେ, ଆଉ ସେ ଆଉ ଯେ ତାହାର ଆତ୍ମାକୁ ମୃତ୍ୟୁରୁ ରକ୍ଷା କରେ ଓ ବହୁତ ପାପ ଆଚ୍ଛାଦନ କରେ, ଏହା ଜାଣ। ପ୍ରିୟ ଭାଇ ଭଉଣୀ ମାନେ, ଏପରି ଲୋକମାନେ ଅଛନ୍ତି ଯେଉଁମାନେ ଲୋକମାନଙ୍କୁ ଉଠାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ସେଇ ରେସ୍କ୍ୟୁ ମିନିଷ୍ଟ୍ରି ରୁହନ୍ତୁ, ଯେଉଁମାନେ ପଥଭ୍ରଷ୍ଟ ହୋଇଛନ୍ତି ସେମାନଙ୍କୁ ପୁଣି ଥରେ ଫେରେଇ ଆଣିବା ପାଇଁ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଏଇ କଥା କାହିଁକି କହୁଛି, ମୁଁ ନିଜେ ଅଙ୍ଗେ ନିଭାଇଛି ଏ କଥା। ମୁଁ ବି ଦିନେ ପଥଭ୍ରଷ୍ଟ ଅବସ୍ଥାରେ ଥିଲି, ପରିତ୍ରାଣ ପାଇଲା ପରେ, ଉଦ୍ଧାର ପାଇଲା ପରେ, ବାକ୍ୟ ପାଇଲା ପରେ, ସତ୍ୟତା ଜାଣିଲା ପରେ, କିନ୍ତୁ ଜଣେ ବ୍ୟକ୍ତି ମୋ ଜୀବନରେ ଆସିଲେ ଆଉ ସେ ମୋତେ ଏହି ସ୍ଥାନକୁ ଆଜି ଆପଣଙ୍କ ପାଖରେ ଆଣି ପହଞ୍ଚାଇଛନ୍ତି। କିନ୍ତୁ ମୋ ସହିତ ଆଉ ଜଣେ ଲୋକ ପତିତ ହେଲା, ସେ ଈଶ୍ୱର ନିନ୍ଦା କରି ପଥଭ୍ରଷ୍ଟ ହେଇଗଲେ, ସେ ଆଉ ଆସୁନାହାନ୍ତି। ଆମେ ଦୁଇ ଜଣ ଲୋକ ଗୋଟିଏ ବ୍ୟକ୍ତି ଦ୍ୱାରା ହିଁ ଆମମାନେ ପଥଭ୍ରଷ୍ଟ ହେଇଥିଲୁ। ଆମେ ଜଣେ ବ୍ୟକ୍ତିଙ୍କୁ ବହୁତ ବିଶ୍ୱାସ କରିଥିଲୁ, ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆମ କୌଣସି ବ୍ୟକ୍ତିଙ୍କୁ ଆଦର୍ଶ ଭାବେ ରଖିନାହିଁ। ଯଦି ରଖିଛି ସର୍ବାଗ୍ରେ ମୁଁ ପ୍ରଭୁଙ୍କୁ ରଖିଛି। ନୂତନ କୋମଳମତୀ ବିଶ୍ୱାସୀମାନଙ୍କ ପାଇଁ ଆମେ ଫାନ୍ଦ ସ୍ୱରୂପ ହେବା ନାହିଁ, ସେମାନଙ୍କୁ ଉଠିବା ପାଇଁ, ପ୍ରଭୁରେ ବଢ଼ିବା ପାଇଁ ଆମେ ଗୋଟେ ଦୃଷ୍ଟାନ୍ତ ହେବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କର ଅଞ୍ଚଳରେ କେହି ଏ ପ୍ରକାର ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତାଙ୍କୁ ଫେରେଇ ଆଣିବା ପାଇଁ ଆପଣ ଉଦ୍ୟମ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ଯେଉଁମାନେ ପ୍ରଭୁ ଧର୍ମଭ୍ରଷ୍ଟ ହୁଅନ୍ତି, ଅତି କଷ୍ଟରେ ଆସନ୍ତି, ପ୍ରଭୁ ମୋତେ ଆପଣ ସେଇ ଅବସ୍ଥାରୁ ଆପଣ ମୋତେ ଫେରେଇ ଆଣିଥିବାରୁ ଧନ୍ୟବାଦ। ପ୍ରଭୁ ଅନେକ ଫେରି ଆସିପାରୁନାହାନ୍ତି। ପ୍ରଭୁ ଯେଉଁ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଭୁ ଲୋକମାନେ ଫେରି ଆସନ୍ତି ସେମାନେ ଧନ୍ୟ। ପ୍ରଭୁ ସେମାନଙ୍କୁ ଆପଣ ଆଶୀର୍ବାଦ କରନ୍ତୁ। କରୁଣାମୟ ପରମେଶ୍ୱର, ଆଜି ମଣ୍ଡଳୀ ମଧ୍ୟରେ, ଅନୁଷ୍ଠାନ ମଧ୍ୟରେ ଅନେକ ଧର୍ମଭ୍ରଷ୍ଟ ହୋଇ ଅତି କଷ୍ଟରେ ଅଛନ୍ତି, ପ୍ରକାଶ୍ୟରେ ଆପଣଙ୍କୁ ନିନ୍ଦା କରୁଛନ୍ତି। ପ୍ରଭୁ ଏପରି ଲୋକମାନଙ୍କୁ ଫେରେଇ ଆଣିବା ପାଇଁ ଗୋଟେ ସେବା କାର୍ଯ୍ୟକୁ ଆରମ୍ଭ କରନ୍ତୁ, ଯେପରି ଲୋକମାନେ ଏ କାର୍ଯ୍ୟରେ ନିୟମିତ ଭାବରେ ଅନ୍ୟମାନଙ୍କୁ ଉତ୍ସାହିତ କରି ପ୍ରଭୁରେ ଆଣିପାରିବେ। ଦୟାକରି ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦିଏ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସେବା ଦ୍ୱାରା ନିଶ୍ଚିତ ଭାବରେ ଆପଣମାନେ ଲାଭାନ୍ୱିତ ହୋଇଥିବେ। ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇପାରିବେ। ଆସନ୍ତାକାଲି ନୂଆ ଆଧାରରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।